ଅନୁଷ୍ଠାନ ତରଫରୁ ସ୍ଥାନୀୟ ଜୟନଗରସ୍ଥିତ କଲ୍ୟାଣ ମଣ୍ଡପରେ ଜାତୀୟ ସ୍ତରୀୟ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2021 ପ୍ରଦାନ କରାଯାଇଛି। ଅକ୍ସ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏନ୍ଟିପିସିର ପୂର୍ବତନ ନିର୍ଦ୍ଦେଶକ ତଥା ଆଇନଜୀବୀ କୁଳମଣି ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ କ୍ରୀଡ଼ା ସଂସଦ ସମ୍ପାଦକ ରବି ନାୟକ ଯୋଗ ଦେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର 13 ଜଣ ବିଶିଷ୍ଟ ବ୍ୟକ୍ତି ଯଥା ଗୁରୁବୀର କିଶୋର ନାୟକ, ଡକ୍ଟର ଗଙ୍ଗାଧର ନନ୍ଦ, ଶ୍ରୀରଙ୍ଗ ନାୟକ, ଡକ୍ଟର ନରେନ୍ଦ୍ର ମିଶ୍ର, କର୍ଣ୍ଣ ଗୌଡ଼, ଗୋପାଳ ସାମନ୍ତରାୟ, ଶିବରାମ ରଥ, ଭଗବାନ ହନ୍ତାଳ, ଚକ୍ରପାଣୀ ପରିଛା, ଶଙ୍କରପ୍ରସାଦ ନାୟକ, ଦାସରଥୀ ଶବର, ଗୌରୀପ୍ରସାଦ ରଥ ଓ ସୀମାଞ୍ଚଳ ମିଶ୍ରଙ୍କୁ ଉପଢୌକନ୍ୟ ସହ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2021 ପ୍ରଦାନ କରାଯାଇଛି। ଏହି ଅବସରରେ ଉପସ୍ଥିତ ସମାଜସେବୀ ତଥା ସାମ୍ବାଦିକା ବିଷ୍ଣୁପ୍ରିୟା ସାହୁ, ଜ୍ୟୋତ୍ସ୍ନା ରାଉଳ, ସାମ୍ବାଦିକା ଅନିତା ଦାସଙ୍କୁ ସମ୍ମାନିତ କରାଯାଇଛି। ଏହି ମଞ୍ଚକୁ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଜ୍ୟୋତ୍ସ୍ନା ରାଉଳଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।